ଭେକ୍ଟର କଣ୍ଟ୍ରୋଲ ରିସର୍ଚ୍ଚ ସେଣ୍ଟର ଅର୍ଥାତ୍ VCRC ହେଉଛି ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ଅଧୀନରେ ଏକ ପ୍ରମୁଖ ଗବେଷଣା ପ୍ରତିଷ୍ଠାନ। ପୁଦୁଚେରୀର ଇନ୍ଦ୍ରାନଗରରେ ଜିପମର ଚିକିତ୍ସାଳୟ ସାମ୍ନାରେ ଏହା ଅବସ୍ଥିତ। ଏଠାରେ ଏକ ଫାଇଲେରିଆସିସ୍ ଚିକିତ୍ସାଳୟ ଅଛି, ଯାହା ଫାଇଲେରିଆଲ ଲିମ୍ଫେଡେମା ଅର୍ଥାତ୍ ଗଜପାଦ ରୋଗ ଥିବା ରୋଗୀଙ୍କୁ ସେବା ଯୋଗାଏ। ଏଠାରେ ରୋଗୀ ଓ ପରିବାରକୁ ରୋଗ ପରିଚାଳନା ଓ ଅକ୍ଷମତା ନିବାରଣ ଅର୍ଥାତ୍ MMDP ଅଭ୍ୟାସ ଶିଖାଯାଏ, ଯାହା ଲିମ୍ଫେଡିମା ପରିଚାଳନାରେ ସାହାଯ୍ୟ କରେ। ରୋଗୀ ଓ ସେମାନଙ୍କ ପରିବାରକୁ ଶିକ୍ଷିତ କରିବା ପାଇଁ ଲିମ୍ଫେଡିମାର ବିଭିନ୍ନ ସ୍ତର ଓ ଲସିକା ସ୍ୱଚ୍ଛତା ପ୍ରକ୍ରିୟା ପୋଷ୍ଟର ମାଧ୍ୟମରେ ଦର୍ଶାଯାଇଛି। ପରଦାରେ ତଳ ଅଙ୍ଗର ଲିମ୍ଫେଡିମାର 4ଟି ସ୍ତର ଓ ସେଗୁଡ଼ିକର ଲକ୍ଷଣ ଦେଖାଯାଉଛି। ଏହି ଚିତ୍ରରେ ଫାଇଲେରିଆଲ ଜ୍ୱର ଅର୍ଥାତ୍ ଆଡେନୋଲିମ୍ଫୋଜାଇଟିସ୍ ଦେଖାଯାଉଛି, ଯେଉଁଥିରେ ଲସିକା ଗ୍ରନ୍ଥି ଫୁଲା, କୁଣ୍ଠି ଲାଲ ହେବା ଓ ଚର୍ମର କମଳା ଖୋସା ଭଳି ଦେଖାଯିବା ଲକ୍ଷଣ ରହିଛି। ସ୍ୱୟଂ ଯତ୍ନ ପ୍ରକ୍ରିୟାର ପୋଷ୍ଟର ମଧ୍ୟ ଲଗାଯାଇଛି। ଏଥିରେ ଅଙ୍ଗ ଧୋଇବା, ଶୁଖାଇବା, ଇଣ୍ଟରଟ୍ରାଇଗୋ ପାଇଁ ମଲମ ଲଗାଇବା, ଅଙ୍ଗ ଉପରକୁ ଉଠାଇବା ଓ ବ୍ୟାୟାମ କରିବାର ପଦ୍ଧତି ଅନ୍ତର୍ଭୁକ୍ତ। ଏହି ଚିକିତ୍ସାଳୟ ପ୍ରତି ସୋମବାର ଓ ବୁଧବାର ସକାଳ 9ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ ଚାଲେ। ରୋଗୀ କାର୍ଯ୍ୟାଳୟ ନମ୍ବରରେ ଯୋଗାଯୋଗ କରି ସାକ୍ଷାତ ସମୟ ଧାର୍ଯ୍ୟ କରିପାରିବେ। ଆସିବା ପରେ ରୋଗୀଙ୍କୁ ପଞ୍ଜିରେ ନାମ ଲେଖାଯାଏ ଓ ନର୍ସ ପ୍ରାଥମିକ ପରୀକ୍ଷା କରନ୍ତି। ଆବଶ୍ୟକ ହେଲେ ଲିଖିତ ସମ୍ମତି ନିଆଯାଏ। ତାପରେ ଡାକ୍ତର ରୋଗୀର ଇତିହାସ ନେଇ ପରୀକ୍ଷା କରନ୍ତି ଓ ଆକ୍ରାନ୍ତ ଓ ସୁସ୍ଥ ଗୋଡ଼ର ତଥ୍ୟ ନଥିରେ ଲେଖନ୍ତି। ଡାକ୍ତର ଇଟିଂ ଲକ୍ଷଣ ମଧ୍ୟ ଯାଞ୍ଚ କରନ୍ତି, ଯାହା ଉତ୍ତକରେ ଜମା ହୋଇଥିବା ତରଳ ପଦାର୍ଥର ଗତି ବୁଝାଏ। ଚିକିତ୍ସାର ପ୍ରଭାବ ଜାଣିବା ପାଇଁ ଲିମ୍ଫେଡେମାର ଆୟତନ 2ଟି ପଦ୍ଧତିରେ ମପାଯାଏ। ଜଳ ସ୍ଥାନାନ୍ତର ପଦ୍ଧତିରେ ରୋଗୀ ଗୋଡ଼କୁ ଗୋଟିଏ ପରେ ଗୋଟିଏ ପାଣି ଭର୍ତ୍ତି ଇସ୍ପାତ ଡ୍ରମ୍ରେ ବୁଡ଼ାନ୍ତି। ଗୋଡ଼ ବୁଡ଼ାଇଲେ ବାହାରୁଥିବା ପାଣି ଡ୍ରମ୍ ସହ ଲାଗିଥିବା ନଳୀରେ ମପାଯାଏ। ଆକ୍ରାନ୍ତ ଓ ସୁସ୍ଥ ଗୋଡ଼ର ଆୟତନ ମଧ୍ୟରେ ଯେଉଁ ଅନ୍ତର ଆସେ ତାହା ଲିମ୍ଫେଡିମା ଆୟତନ ଭାବେ ଲେଖାଯାଏ। ଏହା ସହିତ ଉଭୟ ଗୋଡ଼ରେ 7ଟି ନିର୍ଦ୍ଧାରିତ ସ୍ଥାନରେ ପରିଧି ମାପାଯାଏ। ଏହି ଦୁଇ ପଦ୍ଧତି ଚିକିତ୍ସା ପରେ ଉନ୍ନତି ଜାଣିବାରେ ସାହାଯ୍ୟ କରେ। ପରଦାରେ ଲିମ୍ଫେଡେମା ଗୋଡ଼ ଧୋଇବାର ପ୍ରକ୍ରିୟା ଦେଖାଯାଉଛି। ଏହି ଅଙ୍ଗ ସ୍ୱଚ୍ଛତା ପ୍ରକ୍ରିୟା ଘରୋଇ ଯତ୍ନର ଏକ ଅଂଶ। ପ୍ରଥମେ ନଳ ବା ନଳକୂପ ପାଣି
ଆକ୍ରାନ୍ତ ଅଙ୍ଗ ଉପରୁ ତଳକୁ ଢାଳନ୍ତୁ। ତାପରେ ସାବୁନ ଫେଣ ଉପରୁ ତଳକୁ ଲଗାନ୍ତୁ। ଉପରୁ ତଳକୁ ଧୋଇବା ଜରୁରୀ, ଯେପରି ଜୀବାଣୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନ ଯାଏ। ଚର୍ମ ଭାଙ୍ଗ ମଧ୍ୟରେ ହାତ ବା ଆଙ୍ଗୁଠି ସାହାଯ୍ୟରେ ସାବୁନ ଲଗାନ୍ତୁ। ଆଙ୍ଗୁଠି ଫାଙ୍କ ସଫା କରିବାକୁ ଛୋଟ ଆଙ୍ଗୁଠି ବା ତର୍ଜନୀ ବ୍ୟବହାର କରିପାରିବେ। ଭିଡିଓରେ ଦେଖାଯାଇଥିବା ଭଳି ଚର୍ମ ଭାଙ୍ଗ ସଫା କରନ୍ତୁ। ଆଙ୍ଗୁଠି ଫାଙ୍କ ଓ ଚର୍ମ ଭାଙ୍ଗରେ ଯଥେଷ୍ଟ ସମୟ ଦିଅନ୍ତୁ, କାରଣ ଏଠାରେ କ୍ଷତିକାରକ ଜୀବାଣୁ ଜମା ହୁଏ, ଯାହା ଫାଇଲେରିଆଲ ଜ୍ୱର ଓ ଲସିକା ଗ୍ରନ୍ଥି ଫୁଲା ଘଟାଏ। ଫୁଲା ଆଙ୍ଗୁଠି ଯୋଗୁଁ ଆଙ୍ଗୁଠି ଫାଙ୍କ ସଂକୀର୍ଣ୍ଣ ହୋଇଥାଏ। ଭିଡିଓରେ ଦେଖାଯାଇଥିବା ଭଳି ଏକ ନରମ ସୂତା କପଡ଼ା ବ୍ୟବହାର କରନ୍ତୁ। ଆଙ୍ଗୁଠି ଫାଙ୍କରେ ସାବୁନ ଫେଣ ଉପରେ, ତଳେ ଓ ପାଖକୁ ଟାଣି ଲଗାନ୍ତୁ। ସଂକୀର୍ଣ୍ଣ ଫାଙ୍କ ଭଲ ଭାବରେ ସଫା କରନ୍ତୁ। ଗୋଡ଼ ପାଖରେ ମଧ୍ୟ ସାବୁନ ଲଗାଇବା ଅତ୍ୟଧିକ ଜରୁରୀ। ଏବେ ନଳ ପାଣି ବା ଉଖୁଆ ପାଣିରେ ଗୋଡ଼ ଭଲ ଭାବରେ ଧୋଇ ସାବୁନ, ମଇଳା ଓ ଚର୍ମରେ ଥିବା ଜୀବାଣୁ ସଫା କରନ୍ତୁ। ଏହି ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା କ୍ଷତିକାରକ ଜୀବାଣୁ ହଟାଏ। ଆଙ୍ଗୁଠି ଫାଙ୍କ ମଧ୍ୟ ଭରପୁର ପାଣିରେ ଧୋଇବା ଦରକାର। ଏହି ଧୋଇବା ପ୍ରକ୍ରିୟା ପାତ୍ରରେ ହେବା ଜରୁରୀ ନୁହେଁ, ଘରର ସଫା ଚଟାଣରେ ମଧ୍ୟ କରାଯାଇ ପାରିବ। ଧୋଇବା ପରେ ଏକ ନରମ ସଫା କପଡ଼ାରେ ଅଙ୍ଗ, ଚର୍ମ ଭାଙ୍ଗ ଓ ଆଙ୍ଗୁଠି ଫାଙ୍କ ଉପରୁ ତଳକୁ ଚାପି ଚାପି ଶୁଖାନ୍ତୁ। ଆର୍ଦ୍ରତା ହଟାଇବାକୁ ହାଲୁକା ଚାପ ଦିଅନ୍ତୁ। ଏକ ନରମ କପଡ଼ା ଭାଙ୍ଗି ଚର୍ମ ଭାଙ୍ଗ ଭିତରେ ଆଗ ପଛ ଘୋଡ଼ାଇ ଆର୍ଦ୍ରତାକୁ ଭଲ ଭାବେ ହଟାନ୍ତୁ। ଆଙ୍ଗୁଠି ଫାଙ୍କ ପାଖକୁ ଘୁରାଇ ଯତ୍ନ ସହ ଶୁଖାନ୍ତୁ। ଆର୍ଦ୍ରତା ହଟାଇବା ଜରୁରୀ, ନହେଲେ ଛତ୍ରାକ ଜନିତ ସଂକ୍ରମଣ ହୋଇପାରେ।
ଗୋଡ଼ ତଳ ଶୁଖାଇବାକୁ ଭୁଲନ୍ତୁ ନାହିଁ। ଗୋଡ଼ ଧୋଇ ସାରିବା ପରେ ନଖ ଯତ୍ନ ସହକାରେ କାଟନ୍ତୁ। ପାଖ ଚର୍ମରେ ଆଘାତ ଯେପରି ନ ହୁଏ। ଗୋଡ଼ ସମ୍ପୂର୍ଣ୍ଣ ଶୁଖିଯିବା ପରେ ଆଙ୍ଗୁଠି ଫାଙ୍କ, ଚର୍ମ ଭାଙ୍ଗ ଓ ମୋଟା ଚର୍ମରେ ଛତ୍ରାକନାଶକ ମଲମ ଲଗାନ୍ତୁ। ନିଷ୍କାସନ ବଢ଼ାଇବା ପାଇଁ ନର୍ସ ବା ଫିଜିଓଥେରାପିଷ୍ଟ ଦେଖାଇଥିବା ସରଳ ବ୍ୟାୟାମ କରନ୍ତୁ। ପାଖକୁ ଶୋଇ ଗୋଡ଼ ଉଠାଇ ପଦ ଆଗେ ଓ ପଛକୁ ଝୁକାନ୍ତୁ। ତାପରେ ପାଦକୁ ଘଡ଼ି ଦିଗ ଓ ଘଡ଼ି ବିପରୀତ ଦିଗରେ ଘୁରାନ୍ତୁ। ଠିଆ ହୋଇ ଗୋଇଠି ଉଠାନ୍ତୁ ଓ ଓହ୍ଲାନ୍ତୁ। ଏହା ମାଂସପେଶୀ ସକ୍ରିୟ କରି ଲସିକା ନିଷ୍କାସନ ବଢ଼ାଏ। ଚିକିତ୍ସାଳୟରୁ ସଠିକ୍ ପ୍ରଶିକ୍ଷଣ ନେଇ ତଳୁ ଉପରକୁ ହାତରେ ମାଲିସ କରନ୍ତୁ, ଯାହା ତରଳ ପଦାର୍ଥ ନିଷ୍କାସନ କରେ। ହାତ ମାଲିସ ମାଂସପେଶୀ ଓ ରକ୍ତନଳୀକୁ ସକ୍ରିୟ କରିବା ସହ ନିଷ୍କାସନରେ ସାହାଯ୍ୟ କରେ। ପ୍ରଥମେ ପେଟର ଗ୍ରନ୍ଥି ସକ୍ରିୟ କରନ୍ତୁ। କୁଣ୍ଠିର ଗ୍ରନ୍ଥି ସକ୍ରିୟ କରିବା ମଧ୍ୟ ଜରୁରୀ। ତାପରେ ଆଙ୍ଗୁଠିରୁ ମାଲିସ ଆରମ୍ଭ କରନ୍ତୁ। ହାଲୁକା ଚାପରେ ଆଙ୍ଗୁଠିରୁ ପାଦକୁ ତରଳ ପଦାର୍ଥ ଠେଲନ୍ତୁ। ପାଦରୁ ଉପରକୁ ଠେଲିବା ଯଥେଷ୍ଟ ସମୟ ଦରକାର। ମାଲିସ ପରେ ଗୋଡ଼ ଓ ଜଙ୍ଘ ବାଟେ କୁଣ୍ଠି ଆଡ଼କୁ କ୍ରମବଦ୍ଧ ଭାବରେ ମାଲିସ ଜାରି ରଖନ୍ତୁ। ତାପରେ ରୋଗୀ ବୁକ୍ ଉପରେ ଶୋଇ ତଳୁ ଉପରକୁ ସମାନ ପ୍ରକ୍ରିୟା ଅନୁସାରେ ବାରମ୍ବାର ମାଲିସ କରନ୍ତୁ, ଯାହାଦ୍ୱାରା ତରଳ ପଦାର୍ଥ ଉପରକୁ ଠେଲି ହୋଇଯିବ। ମାଲିସ ପରେ ତୁରନ୍ତ କ୍ରେପ୍ ବ୍ୟାଣ୍ଡେଜ ବାନ୍ଧନ୍ତୁ, ଯେପରି ତରଳ ପଦାର୍ଥ ଫେରି ନ ଆସେ। ଇଲେକ୍ଟ୍ରୋ ଗ୍ରିପ୍ ମୋଜା ମଧ୍ୟ ପରାମର୍ଶ ଦିଆଯାଏ। ଦିନସାରା ବ୍ୟାଣ୍ଡେଜ ବା ମୋଜା ପିନ୍ଧିବା ଭଲ ଓ ରାତିରେ ଖୋଲିପାରିବେ। ଆଘାତ ଏଡ଼ାଇବାକୁ ଆରାମଦାୟକ ଓ ଆକାର ସଜାଡ଼ି ହେଉଥିବା ଚପଲ ପିନ୍ଧନ୍ତୁ। ଚପଲ ସଫା ରଖନ୍ତୁ, ଯେପରି ସଂକ୍ରମଣ ନ ହୁଏ।
विश्राम बा शोइबा समय बालिश्रे गोड़ उठाई रखन्तु। संकोचन चिकित्सा होछि यंत्र चालित मालिश पद्धति। वायु चाप द्वारा अंग तलु ऊपर को हेला जाए। एही चिकित्सा पीसीआरसी रे मागणा रे मिले और सप्ताहर सबु काम दिन सकाळ और अपराह्न रे उपलब्ध। गवेषणारू प्रमाणित जे सरल घरोई यत्न द्वारा लिम्फेडिमार वृद्धि बिना खर्च रे नियंत्रण करा जाई पारे। एथिरे परिवारर सहयोग अत्यंत जरूरी।